ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ଯକୃତ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବାହ୍ୟ ଅଙ୍ଗ ଭଳି ଏହାର ସଠିକ୍ ଭାବରେ ଯତ୍ନ ନ ନେଲେ ଏହା ମଧ୍ୟ ଅକାମୀ ହୋଇପଡ଼ିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅନେକ କାରଣରୁ ଲିଭର ବା ଯକୃତ ସ୍ୱାଭାବିକ ଟିସ୍ୟୁ ଟାଣ ହୋଇଯାଇଥାନ୍ତି, ଯଦ୍ୱାରା ଧୀରେ ଧୀରେ ଯକୃତ ଅକାମୀ ହେବାରେ ଲାଗେ। ଏହାକୁ ସିରୋସିସ୍ ଅଫ୍ ଲିଭର ବୋଲି କୁହାଯାଏ। ନମସ୍କାର, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଯେ ସିରୋସିସ୍ ଲିଭର କ'ଣ ଏବଂ ଏସବୁ ହେବାର କାରଣ, ଲକ୍ଷଣ, ଚିହ୍ନଟ କେମିତି କରିବେ, ଚିକିତ୍ସା ପଦ୍ଧତି କ'ଣ ରହିଛି ଏବଂ କ'ଣ କଲେ ଆପଣମାନେ ଏହି ରୋଗରୁ ବଞ୍ଚିପାରିବେ, ସେ ସମ୍ପର୍କରେ ଡିଟେଲ୍ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହାର କାରଣ ମୁଖ୍ୟତଃ ଚାରୋଟି ହୋଇଥାଏ: ଅତ୍ୟଧିକ ମଦ୍ୟପାନ, ମଧୁମେହ, ମେଦବହୁଳତା, ହେପାଟାଇଟିସ୍ ବି ଓ ସି ଭୂତାଣୁ ସଂକ୍ରମଣ ଦ୍ୱାରା ସିରୋସିସ୍ ଅଫ୍ ଲିଭର ହୋଇଥାଏ। ସିରୋସିସ୍ ଅଫ୍ ଲିଭରରେ ପ୍ରାଥମିକ ପର୍ଯ୍ୟାୟରେ ସେମିତି କିଛି ବିଶେଷ ଲକ୍ଷଣ ଦେଖାଯାଇନଥାଏ। ଶରୀରରେ କ୍ଳାନ୍ତି ଲାଗେ, ଭୋକ କମିଯିବା ଓ ଓଜନ ହ୍ରାସ ହେଲା ଭଳି ଲକ୍ଷଣ ଦେଖାଯାଏ। ରୋଗ ଗୁରୁତର ହେଲେ ପେଟରେ ପାଣି ଜମିଯାଏ, ପାଦ ଫୁଲେ, ଜଣ୍ଡିସ୍ ଆଦି ଦେଖାଯାଏ। ଏହାଦ୍ୱାରା ଆଖି ଓ ପରିସ୍ରା ହଳଦିଆ ହୋଇଥାଏ। କିଛି ଜଣଙ୍କ କ୍ଷେତ୍ରରେ ରକ୍ତ ବାନ୍ତି ଓ କଳା ଝାଡ଼ା ମଧ୍ୟ ହୋଇଥାଏ। ରକ୍ତହୀନତା ହୋଇ ଶରୀର ଶେଥା ପଡ଼ିଥାଏ। ଏହି ରୋଗ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ଯଥା ସିବିସି ଓ ଏଲ୍ଏଫ୍ଟି ଦ୍ୱାରା ନିରୂପଣ କରାଯାଏ। ଏହା ବ୍ୟତୀତ ପୁରା ପେଟ ଓ ଯକୃତର ଅଲ୍ଟ୍ରାସାଉଣ୍ଡ ଏବଂ ଯକୃତ ଇଲାଷ୍ଟ୍ରୋଗ୍ରାଫି ମଧ୍ୟ କରାଯାଏ। ଆବଶ୍ୟକ ସ୍ଥଳେ ଯକୃତର ସିଟି ସ୍କାନ୍ କରିବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଥାନ୍ତି। ଯଦି ରୋଗ ପ୍ରାଥମିକ ଅବସ୍ଥାରେ ଅଛି, ତେବେ ଏହାକୁ ଅନେକ ଅତ୍ୟାଧୁନିକ ଔଷଧ ଦ୍ୱାରା ଚିକିତ୍ସା କରାଯାଇଥାଏ। ମନୁଷ୍ୟ ସୁସ୍ଥ ହୋଇଥାଏ, କିନ୍ତୁ ରୋଗ ଗୁରୁତର ଅବସ୍ଥାରେ ଥିଲେ ଯକୃତ ପ୍ରତିରୋପଣ କରିବାକୁ ପରାମର୍ଶ ଦିଆଯାଏ। ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଶୈଳୀରେ ପ୍ରସ୍ତୁତ ଖାଦ୍ୟ ମନୁଷ୍ୟ ଖାଇଥାଏ। ସେଥିମଧ୍ୟରୁ କେଉଁ ଖାଦ୍ୟ ଯକୃତ ପାଇଁ କ୍ଷତିକାରକ ଏବଂ କେଉଁ ଖାଦ୍ୟ ସୁସ୍ଥ ଯକୃତ ପାଇଁ ନିତାନ୍ତ ଆବଶ୍ୟକ, ତାହା ଅନେକ ଜାଣିନଥାନ୍ତି। ମୁଖ୍ୟତଃ ନିୟମିତ ଖାଦ୍ୟପାନୀୟ ଉପରେ ଦୃଷ୍ଟି ଦେଲେ ଶରୀର ପ୍ରାୟ 60% ରୋଗ ନ ହେବାର ସମ୍ଭାବନା ରହିଥାଏ। ଏବେ ଚାଲନ୍ତୁ ଜାଣିନେବା କ'ଣ ଖାଇବେନି। ଚିନି ଖାଇଲେ କେବଳ ଦାନ୍ତ ଖରାପ ହୋଇଥାଏ ତାହା ନୁହେଁ, ଏହା ମନୁଷ୍ୟର ଯକୃତ ଉପରେ ଖରାପ ପ୍ରଭାବ ପକାଇଥାଏ। ଅଧିକ ଚିନି ଖାଇବା ଦ୍ୱାରା ଫ୍ୟାଟି ଲିଭର ହୋଇଥାଏ, ଯାହାକି ଅନ୍ୟାନ୍ୟ ଯକୃତ ଜନିତ ରୋଗକୁ ଆମନ୍ତ୍ରଣ କରିଥାଏ। ଖାଲି ସେତିକି ନୁହେଁ, ରିଫାଇନ୍ ଚିନି ଯକୃତକୁ ଅକାମୀ ମଧ୍ୟ କରିଦେଇଥାଏ। ଅଧିକ ତେଲ ଭାଜି ଖାଦ୍ୟ ଖାଇବା ଯକୃତ ପାଇଁ କ୍ଷତିକାରକ। ଏଥିସହ ନିୟମିତ ଡାଏଟ୍ରେ ଟକ୍ସିକ୍ ଖାଦ୍ୟକୁ ସାମିଲ କରିବା ନାହିଁ। ଯେଉଁମାନେ ଆଲକୋହଲ ସେବନ କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଯକୃତ ଜନିତ ରୋଗ ଦେଖାଦେଇଥାଏ। ଆଲକୋହଲ ଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଜୈବିକ ପଦ୍ଧତିରେ ଚାଷ ହୋଇନଥିବା ଫଳ ଓ ପନିପରିବା ଯକୃତ ପାଇଁ କ୍ଷତିକାରକ। ସେଥିରେ ପ୍ରଚୁର ପରିମାଣରେ ସାର ଓ କେମିକାଲର ପ୍ରୟୋଗ ହୋଇଥାଏ। ସୁସ୍ଥ ଯକୃତ ନିମନ୍ତେ ଭଲ ଖାଦ୍ୟ ଖାଇବା ଜରୁରୀ, ଯେମିତିକି ହାଇ ଆଣ୍ଟି ଅକ୍ସିଡେଣ୍ଟ ଫଳ ଖାଇବା ଦରକାର। ସେହିପରି ଶୁଦ୍ଧ ମହୁ, ନଡ଼ିଆ ତେଲ, ଗାଜର ଜୁସ୍, ଲିଚୁ, ଲିଚୁ ପାଣି, ସେଓ, ବ୍ରୋକୋଲିନ୍, ୱାଲନଟ୍, ଫୁଲକୋବି, ବିଟ୍, ଆଭାକାଡ଼ୋ, ପାଳଙ୍ଗ ଆଦି ଖାଦ୍ୟକୁ ନିୟମିତ ଖାଦ୍ୟରେ ସାମିଲ କଲେ ଯକୃତ ସୁସ୍ଥ ରହିଥାଏ। ତେବେ ଏହି ଭିଡ଼ିଓରେ ଏତିକି। ଆଗକୁ ଏଇଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର।